ବନ୍ଧୁଗଣ, ଆସନ୍ତୁ ଆଜି ଦେଖିବା କିଛି ଭିଡ଼ିଓ। ଏଠି ଆମେ ମିଶିବା ଆମେ ଅନେକ ପାତ୍ର ସହିତ, ଯେଉଁଥିରୁ ଜଣେ ହେଉଛନ୍ତି ଆଇଏସ୍ଆର୍ ବିଜୟ। ଆଜି ଆପଣ ଦେଖିବେ ଆଇଏସ୍ଆର୍ ବିଜୟଙ୍କର ଦୁଇଟି ରୂପ। ପୂର୍ବରୁ ଦେଖିବେ ଯେ କାଲିର ବିଜୟର, ଏ ରୂପରେ ଆମେ ଆଇଏସ୍ଆର୍ ବିଜୟଙ୍କର ପୁରୁଣା କାମ କରିବାର ଢଙ୍ଗ ଦେଖିବା, ଆଉ ପୁଣି ଦେଖିବା ଆଜିର ବିଜୟ, ଯେଉଁଥିରେ ଆଇଏସ୍ଆର୍ ବିଜୟ ଦର୍ଶେଇବେ ତାଙ୍କର ଆଜିର କାମ କରିବାର ଢଙ୍ଗ। ତାହେଲେ ଆସନ୍ତୁ ଆଗେ ଦେଖିବା ଯେ କାଲିର ବିଜୟଙ୍କୁ କେମିତି ଇଣ୍ଟରାକ୍ଟ କରୁଛନ୍ତି ନିଜର ବିଜୟନଗରର ସବ୍ଷ୍ଟକିସ୍ ରମେଶଜୀଙ୍କ ସହ। ଆଜି ମନ୍ଡେ ଅଛି, ଆଉ ମୋତେ ଆଜି ବିଜେପି ଅନୁସାରେ କାଲାଗଡ଼ ଯିବାର ଥିଲା, କିନ୍ତୁ ବିକାଶନଗରରେ ରମେଶଜୀଙ୍କ ଟାର୍ଗେଟ୍ ବହୁତ ଅଧିକ ଅଛି। ଚାଲ ଆଜି ମୁଁ କାଲାଗଡ଼ ଜାଗାରେ ବିକାଶନଗର ଚାଲିଯିବି। ରମେଶଜୀ ତ ଦୋକାନରେ ମିଳି ହିଁ ଯିବେ, ଅଧା ଘଣ୍ଟାରେ ପହଞ୍ଚିଯିବି, ଟିକେ ଶୀଘ୍ର କରିନବା। ନମସ୍କାର ରମେଶଜୀ, କେମିତି ଅଛନ୍ତି ଆପଣ? ଆରେ ବିଜୟ, ତମେ ଏଠି କେମିତି? ଆପଣଙ୍କ ସହିତ ଟାର୍ଗେଟ୍ ବିଷୟରେ ଡିସ୍କସ୍ କରିନବା। ଟାର୍ଗେଟ୍ ବିଷୟ କ'ଣ କ'ଣ କଥା ହେବ? ଆଗେ ଆପଣଙ୍କ ମାସର ଟାର୍ଗେଟ୍ ବିଷୟରେ ତ ଡିସ୍କସ୍ କରିନବା। ଆରେ ଭାଇ, କୋଉ ଟାର୍ଗେଟ୍, କୋଉ କଥା? ମୋ ହିସାବରେ ଆପଣଙ୍କର ଟାର୍ଗେଟ୍ ଏ ମାସରେ କିଛି 4 ଲକ୍ଷ କିଛି ହବା ଦରକାର। କି କଥା କହୁଛ ବିଜୟ? ଏଥର ତ ମୋର ହାଇଏଷ୍ଟ ସେଲ୍ ହେଉଛି 3 ଲକ୍ଷ, ଆଉ ଏ ସାଲର ରନିଂ ରେଟ୍ ହେଉଛି 2,70,000। ତମର କାଲକୁଲେସନରେ ଭୁଲ ଅଛି। ରମେଶ ଜୀ, ଆପଣ ସବୁବେଳେ ଏମିତି ଡ୍ରାମା କାହିଁ କରୁଛନ୍ତି? ଆରେ ଭାଇ, 4 ଲକ୍ଷ ଟଙ୍କାର ଅଛି ତ କରିବାକୁ ପଡିବ, ଏଥିରେ ମୁଁ କଣ କରିବି? ପୁଣି କିଏ କରିବ? ଆଉ ଦ୍ୱିତୀୟ କଥା, ପୂର୍ବ ମାସରେ ଆପଣ ନିଜର ଏମ୍ଏସ୍ଏଲ୍ ର ସବୁ ଏସ୍କେୟୁ ମଗେଇ ନାହାନ୍ତି, ଆଉ ଏ ମାସରେ କିଛି ଅର୍ଡର ବି ଦେଇନାହାନ୍ତି। ଆପଣ ଜାଣିଛନ୍ତି ନା ନାହିଁ କେତେ ମାଲ ପଡିଛି ଗୋଡାଉନରେ? ରମେଶ ଜୀ, ଆପଣ ବି ବେଳେ ବେଳେ ଅଜୀବ କଥା କହୁଛନ୍ତି, ମାଲ ସବ୍ ଷ୍ଟକିଷ୍ଟ ପାଖରେ ରହିବନି ତ କାହା ପାଖରେ ରହିବ? ମୋ କଥା ଶୁଣ, ଗତ 3 ମାସ ହେଲା ଗୁଡ୍ ନାଇଟ୍ କହିଲେ ମୋ ପାଖରେ ପଡିଛି, ବିକ୍ରି ହଉନି। ଏ ମାଲକୁ ତ ଆପଣଙ୍କୁ ବିକିବାକୁ ପଡିବ, ଇଏ ହଉଛି ମୋର ଫୋକସ୍ ପ୍ୟାକ୍। ନା ନା, ଗୋଟେ କଥା କୁହନ୍ତୁ, ଆପଣ ମାର୍କେଟକୁ ତ ଯାଇଥିଲେ, କେତେ ଗୁଡ୍ ନାଇଟ୍ କହିଲେ ବୁକ୍ କରିଲେ ଆପଣ? ଏସବୁ କଥା ଦୋହରେଇକି କିଛି ଲାଭ ହବନି, ମାଲ ତ ଆପଣଙ୍କୁ ନେବାକୁ ପଡିବ, ଆଉ ତା ବି 4 ଲକ୍ଷର, ଆଉ ସବୁ 42 ର 42 ଏସ୍କେୟୁ ମିଶିକି। ଗୋଟେ କଥା କହିବି, ମୋତେ ଆପଣଙ୍କ କାମ କରିବାର ଢଙ୍ଗ ବୁଝିବ। ଆରେ ଛାଡ଼ ସେ କଥାକୁ, ଆପଣ ସନ୍ଦୀପ ହୋଲସେଲରକୁ ଇଜି ଡିଟର୍ଜେଣ୍ଟ ସଚେତ ଗୋଟେ ପେଟି କାହିଁକି ପଠାଇଲେନି? ସେ ତାର ଫୋନ ମତେ କରିଥିଲା। ଇଜି ଡିଟର୍ଜେଣ୍ଟ ସଚେତର ମାଲ ମୋ ପାଖରେ କୋଉଠି? ଏଇ କଥା ତ ମୁଁ ବି କହୁଛି ଯେ ଆପଣଙ୍କ ପାଖରେ ବିକ୍ରି ଜିନିଷ ହିଁ ନାହିଁ। ଆରେ ଭାଇ ବିଜୟ, ସବୁ ଦୋଷ ମୋରି ଉପରେ ଦେଇଦଉଛ, ସୁପର ଷ୍ଟକିଷ୍ଟରେ ଅର୍ଡର ତିଆରି କରିବାର ଲେଖିଥିଲା କିଏ? ଆଉ ସେ ଏକଥା ବି କହୁଥିଲା ଯେ ନୂପୁର ମେହେନ୍ଦି 150 ଗ୍ରାମରେ ନିଜର କୌଣସି ସ୍କିମ୍ ବି ପଠାଇ ନାହାନ୍ତି। ନୂପୁର ମେହେନ୍ଦି 150 ଗ୍ରାମରେ ସ୍କିମ୍ ଅଛି କି? ଆଚ୍ଛା, ତାହେଲେ ଏହାର ଅର୍ଥ ଆପଣ ସ୍କିମ୍ ଲେଟର ପଢି ନାହାନ୍ତି। ଆରେ ଗୁରୁଜୀ, ସ୍କିମ୍ ଲେଟର ତ ମୋ ପାଖରେ ଏବେ ବି ପହଞ୍ଚିନି। ଆରେ ହଁ, ସ୍କିମ୍ ଲେଟର ତ ମୋରି ବ୍ୟାଗରେ ପଡିଛି, ଆଉ ମୁଁ ବୋଧେ କୋରିୟର କରିବାକୁ ଭୁଲି ଯାଇଛି। ଏ ମାସର ମୋର ଅଭିଳାଷା ଟାର୍ଗେଟ ବି ଗଲା। ତାହେଲେ ବନ୍ଧୁଗଣ, ଇଏ ଥିଲା କାଲିର ବିଜୟ ଆଉ ତାଙ୍କର ପୁରୁଣା କାମ କରିବାର ଢଙ୍ଗ। ଏବେ ଆମେ ନିଜ ଗ୍ରୁପରେ ଡିସ୍କସ୍ କରିବା ଯେ ସିଏ କ'ଣ କ'ଣ ଭୁଲ କଲେ।